କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ବିଲୁଆର ଚାଲାଖି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତ ରାତି। ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ, ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ି ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ସମାପ୍ତ।